ଆଜିକାଲିକା ମଣିଷ କାହିଁକି ସ୍ୱାର୍ଥପର ହୋଇଯାଇଥାଏ ଏହା ତ କହିହେବ ନାହିଁ। କାହିଁକି ନା ପ୍ରତ୍ୟେକ ମଣିଷ ନିଜ ପାଇଁ ଏଠି ସମସ୍ତେ ଲଢ଼ନ୍ତି, ଏଠି କେହି କାହାର ନୁହଁ। ଏହି କଥାକୁ ଆମେ ଆଖି ଆଗରେ ରଖି କିଛି କଥାଟିଏ ମୁଁ କହିବାକୁ ଯାଉଛି। ଯେପରିକି 5 ପ୍ରକାରର ମନ କହିଲେ ଆମେ କାହାକୁ ବୁଝୁ ବା ତାର ତାତ୍ପର୍ଯ୍ୟ କ'ଣ? ମନକୁ ଆମେ କିପରି ସଂଯମ କରିପାରିବା, ମନ କାହାକୁ କହୁ, ସେହି ବିଷୟରେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ମନ କହିଲେ ସତ୍ୟର ମନ, ଆନନ୍ଦର ମନ, ନିଶ୍ଚଳର ମନ, ଉଚିତ୍ର ମନ, ଧୀର ମନ। ଏହିଭଳି 5 ପ୍ରକାରର ମନକୁ ଆମେ କିପରି ସଂଯମ କରିପାରିବା। ସତ୍ୟ ମନ କ'ଣ ହୋଇଥାଏ? ଯେଉଁ ମଣିଷ ସତ୍ୟ ପଥରୁ କେବେ ଉଭରି ନ ଯାଇ ଲଢ଼ିଥାଏ ତାହା ହେଉଛି ସତ୍ୟ ମନ ହୋଇଥାଏ। ଆନନ୍ଦ ମନ କ'ଣ ହୋଇଥାଏ? ଖୁସିରେ ରହୁଥିବା ବ୍ୟକ୍ତିକୁ ଆନନ୍ଦର ମନ ବୋଲି କୁହାଯାଇଥାଏ। ନିଶ୍ଚଳ ମନ ଆମେ କାହାକୁ କହିବା? ମନର ସ୍ୱଚ୍ଛତାକୁ କେବେ ବି ବିଚଳିତ ନ କରି ଥାଏ ତାହାକୁ ହିଁ ନିଶ୍ଚଳ ମନ କୁହାଯାଏ। ଉଚିତ ମନ କ'ଣ ହୋଇପାରେ? ସମସ୍ତ କାମରେ ଯେଉଁ ବ୍ୟକ୍ତି ସ୍ଥିର ରହି କାମରେ କିଛି ତ୍ରୁଟି ନଥାଇ ତାହାକୁ ଉଚିତ ମନ କୁହାଯାଏ। ଏବଂ ଧୀର ମନ କାହାକୁ କୁହାଯାଏ? କାର୍ଯ୍ୟକୁ ସରଳ ସୁନ୍ଦର ସରସ କାର୍ଯ୍ୟରେ ପରିଣତ ହୋଇଥାଏ। ଏହି 5 ମନ ଦ୍ୱାରା ଯେଉଁ ମଣିଷ ବିରକ୍ତି ଏବଂ କ୍ରୋଧ ନ ରଖି କାମ କରିଥାଏ ବା କାମ କରି ଚାଲନ୍ତି, ଠିକ୍ ରାସ୍ତାରେ ଲକ୍ଷ୍ୟ ରଖିପାରେ, କାର୍ଯ୍ୟ ପୂରଣ ହୋଇଥାଏ। ଏହିଭଳି 5 ମନକୁ ଆମେ ସଂଯମ କରିବା ଦ୍ୱାରା ନିଜର ଶକ୍ତି, ନିଜର ଜାଗ୍ରତ ଉଜାଗରରେ ପରିଣତ ହୋଇଥାଏ। ଏହିଭଳି କଥାଟି ଯଦି ଭଲ ଲାଗେ ନିଶ୍ଚୟ ଗୋଟିଏ ମୋ ଭିଡ଼ିଓରେ ଲାଇକ୍ ଦେବାକୁ ଭୁଲିବେ ନାହିଁ।